ଜୁହାର କଳାହାଣ୍ଡି, ଜୟ ମା ମାଣିକେଶ୍ୱରୀ। ଓଡ଼ିଶା ରାଜ୍ୟର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଅଛି ମା ମାଣିକେଶ୍ୱରୀ ମନ୍ଦିର। କହେସନ୍ ଯେ 18ଶହ ଶତାବ୍ଦୀରେ କଳାହାଣ୍ଡିର ନାଁ ଥିଲା କରୁଣ୍ଡ ବୋଲି। କରୁଣ୍ଡ ରାଜ୍ୟରେ ଭରି ହେଇଥିଲା ହୀରା, ନୀଳା, ମୋତି, ମାଣିକ୍ୟ। 18ଶହ ଶତାବ୍ଦୀରେ କରୁଣ୍ଡ ବା କଳାହାଣ୍ଡି ଜିଲ୍ଲାନେ ନାଗବଂଶୀମାନଙ୍କର ଶାସନ ଚାଲୁଥିଲା। ସେ ବେଲେ ନାଗବଂଶର ଛଅତମ ରାଜା, ସେ ରାଜାର ନାଁ କାଣା ଯେ ଆପଣମାନେ କମେଣ୍ଟ କରିବେ। ସେ ଛଅତମ ରାଜା ତାଙ୍କର ରାଣୀ ରାଜ୍ୟରେ ରହୁଥିଲେ ଆଉ ତାଙ୍କର ଛୋଟ ଛୁଆଟେ ଥିଲା, ତାଙ୍କର ନାଁ ହେଲା ରାମଚନ୍ଦ୍ର। ସବୁ ଖୁସିରେ ଥିଲେ। ହେଲେ ଗୋଟେ ଦିନ ରାଜାଙ୍କ ଦେହାନ୍ତ ହେଇଗଲା। ରାଜା ଗଲା ପରେ ରାଣୀ କିଛି ନିଜକେ ସମ୍ଭାଳି ନେଇ ପାରିକିନା ସେ ତାଙ୍କର ଛୁଆ ରାମଚନ୍ଦ୍ରକେ ଧରି ତାଙ୍କର ବାପା ଘରକେ ଗଲେ। ଧୀରେ ଧୀରେ ରାମଚନ୍ଦ୍ର ବଡ଼ ହେଲେ। ରାଣୀକେ ତାଙ୍କର ରାଜ୍ୟର ଚିନ୍ତା ଘାରି ବସଲା। ତ ରାଣୀ ରାଜକୁମାରକେ ଧରିକିନା ସେ ତାଙ୍କର କରୁଣ୍ଡ ଜିଲ୍ଲାକେ ପଲେଇ ଆସିଲେ ଓ ରାଗସାହି ପାଟଣା ନାମକ ଗାଁରେ ସେ ମା ମାଣିକ୍ୟ ଦେବୀକୁ ମା ମାଣିକେଶ୍ୱରୀ ଭାବି ମନ୍ଦିର କରି ପୂଜା କରୁଥିଲେ। ସେ ଜାଗାରେ ଏବେ ବି ମା ମାଣିକେଶ୍ୱରୀଙ୍କ ମନ୍ଦିର ଅଛି। ତାର୍ ପରେ ପରେ ମା ମାଣିକେଶ୍ୱରୀଙ୍କୁ ରାମଚନ୍ଦ୍ର ଜୁନାଗଡ଼ରେ ଆଣି ସ୍ଥାପନ କରି ବର୍ଷ ବର୍ଷ ଧରି ପୂଜା କଲେ। ନାଗବଂଶର 23ତମ ରାଜା ହେଲେ ନାରାୟଣ ଦେବ। ଯେତେବେଳେ ସେ ରାଜ୍ୟରେ ଶାସନ କରୁଥିଲେ, ସେବେଳେ ଗୋଟେ ସଂକ୍ରମଣ ରୋଗ ମାଡ଼ି ବସୁଥିଲା। ଧୀରେ ଧୀରେ ରାଜ୍ୟର ଲୋକ ମରବାକେ ଲାଗଲେ ଆଉ ରାଜାଙ୍କ ସାନ ପୁଅ ବି ସେନ ସଂକ୍ରମିତ ହୋଇ ମରିଗଲା। ଧୀରେ ଧୀରେ ସେ ରୋଗଟା ତାଙ୍କର ଦିନେ ଝୁଲୁଥିବା ରାଜାର ବଡ଼ ପୁଅ କେ ଭାବି ଭାବି ରାଜା ଚିନ୍ତାରେ ବସଲେ ଆଉ ଶେଷରେ କିଛି ଉପାୟ ନାଇଁ କରି ସେ ମାର୍ ପାଖେ ଯାଇକିନା ପୂଜା ଅର୍ଚ୍ଚନା କଲେ ଆଉ ତାଙ୍କ ରାଜ୍ୟ ଆଉ ତାଙ୍କର ବଡ଼ ପୁଅର ଜୀବନ ରକ୍ଷା କରିଥିଲେ। 1850 ମସିହାରେ ମା ମାଣିକ୍ୟ ଦେବୀ ମା ମାଣିକେଶ୍ୱରୀଙ୍କୁ ଘଣ୍ଟେଶ୍ୱର ଗଡ଼ରୁ ଆଣିଥିଲେ, ଯାହା ଏବେ 1852 ମସିହାରେ ମନ୍ଦିର ବନା ହେଇଥିଲା। ହେଲେ ଏବେ ଆମେ ଯେନ୍ ମନ୍ଦିର ଦେଖୁଛୁଁ, ସେଇଟା 1935 ମସିହାରେ ରାଜା ବ୍ରଜମୋହନ ଦେବ ବନେଇଥିଲେ। ରେଖା ଦେଉଳ ଢଙ୍ଗରେ ବନା ହେଇଥିବା ମା ମାଣିକେଶ୍ୱରୀଙ୍କ ମନ୍ଦିର ଦର୍ଶନ କଲେ ସବକର୍ ମନ ଶାନ୍ତି ଲାଗ୍ସି। ମା ମାଣିକେଶ୍ୱରୀଙ୍କ ଦ୍ୱାରକେ ଯାଇକିନା ଯେନ୍ ମଥା ଟେକ୍ସି, ତାର୍ ସବୁ ଦୁଃଖ ଦୂର ହେଇଯାଇସି। ଆଉ କିଛି ମାଙ୍କ ଗୁପ୍ତ ରହସ୍ୟ ରହିছে, ସେଟା ସବେ ଭଲ ଭାବରେ ଜାନସନ୍, ଯେନ୍ତାକି ମା ମାଣିକେଶ୍ୱରୀଙ୍କ ମୂର୍ତ୍ତି ନାଇଁନ, ମା ଖମ୍ବାରେ ପୂଜା ପାଇସନ୍, ତାଙ୍କର ମୁଣ୍ଡ ନାଇଁନ, ମାଙ୍କୁ ଛିନ୍ନମସ୍ତା ମଧ୍ୟ କହେସନ୍। ସବୁ ବର୍ଷ ମାଙ୍କୁ ନୂଆ ମୁଣ୍ଡ ଲଗା ହେସି ଆଉ ମା ମାଣିକେଶ୍ୱରୀ ଗୁପ୍ତରେ ପୂଜା ପାଇସନ୍। ସବୁ ବର୍ଷ ମାଙ୍କ ଛତର ଯାତ୍ରା ହେସି। ଛତର ଯାତ୍ରା ଏନ୍ତା ହି ଆଉ ଦେବୀ ଦେବତାଙ୍କ ବିଷୟରେ ଜାନବାକେ ଚାହୁଁଛ ବେଲେ ଆମର ଚ୍ୟାନେଲ୍ ଜୁହାର କଳାହାଣ୍ଡିକେ ସବସ୍କ୍ରାଇବ୍ କର।